ଆମେ ଏବେ କ'ଣ କରିବା କି ଗୋଟେ ଗୋଟେ ପ୍ରକାର ମସଲା ପରଟା କରିବା। ସେ ମସଲା ପରଟାରେ କ'ଣ ଦେଲି ମୁଁ ନା, ଟିକେ ଲଙ୍କା, ରସୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଆମେ ଗୋଟେ ମେଜରିଂ କପ୍ ରହିଲେ ହେଲା, ଯଦି ବି ନାହିଁ ତାହେଲେ ଆମେ ଜଣେ ଦୁଇ ଜଣ ଲୋକ ପାଇଁ ଗୋଟେ ମାପିକି ନେବା। ଗୋଟେ ବାଉଲରେ ଅଟା ଆଉ ମଇଦା, ଅଟା ଆଉ ମଇଦାକୁ ମିଶାଇକି ଗୋଟେ ବାଉଲରେ ନେବା, ଗୋଟେ ଫୁଲ୍ ବାଉଲ୍ କରିଦେବା। ଅଟା ହାଫ୍, ମଇଦା ହାଫ୍। ଅଟା ଆଉ ମଇଦା ହାଫ୍ ହାଫ୍ ନେଲା ପରେ ଆମେ ତାକୁ ସେଥିରେ ଲଙ୍କା ତ ଦେଇଥିଲି, ରସୁଣ ଟିକେ ଛୋଟ ଛୋଟ କରି ଦେଇଥିଲି, ତାପରେ କସୁରୀ ମେଥି ଯେଉଁ ଆପଣମାନେ ତରକାରୀରେ ପକାଇବା ପାଇଁ ଯେଉଁ ଆଣୁଛନ୍ତି, ଯେକୌଣସି ମସଲା ବାଲା ତରକାରୀରେ ଆପଣ ଯେଉଁ ବ୍ୟବହାର କରୁଛନ୍ତି କସୁରୀ ମେଥି, ତାକୁ ଟିକେ କ୍ରସ୍ କରିକି ଦେବେ। କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ରସୁଣ ଆଉ ସମ ପରିମାଣରେ ଅଟା ଆଉ ମଇଦା ହାଫ୍ ହାଫ୍ ନେଇ ତାକୁ ଟିକେ ଚକଟିବା। ଏବଂ ଯେହେତୁ ଆମେ ମଇଦା ନେଇଛୁ, ତେଣୁ ଟିକେ ସେଥିରେ ତେଲ ଦେବା। ତେଲ ଦେଇକି ତାକୁ ଟିକେ ବନେଇବା। ଗୋଟିଏ ହେଇଯାଇଥିଲା ଗୋଟେ ପରଟା, ଏବେ ଆଉ ଗୋଟେ ବି ହେଇଗଲା। ୱାର୍କିଂ ଲେଡି ବି ଏଇଟାରେ ବହୁତ ଶୀଘ୍ର ଏମିତି ଇଜିଲି କରିକି ଖାଇପାରିବେ। ସବୁ ରକମ ପରଟା ତ ଖାଉଛନ୍ତି, କିନ୍ତୁ ଇଏ ଗୋଟେ ପ୍ରକାର ବହୁତ ଇଜି ପ୍ରୋସେସ୍ରେ ହେଇଗଲା। ଆପଣ ତାକୁ ଖାଇବେ, ଖାଇକି କହିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କେମିତି ଟେଷ୍ଟ ହେଲା ଜଣେଇବେ। ଆପଣମାନେ ବି ତ ବିଭିନ୍ନ ପ୍ରକାର ପରଟା ବନେଇ ଖାଉଛନ୍ତି, ମୁଁ ବି ଦେଖୁଛି ସବୁ ଘରେ ବି ହେଉଛି, କିନ୍ତୁ ଏଇଟା ବି ଗୋଟେ ପ୍ରକାର ଷ୍ଟାଇଲ୍। ଆପଣ ଏଇଟାକୁ ଦେଖିକି ଖାଇକି କହିବେ। ରହୁଛି, ବାଏ ବାଏ।